ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ। ମୁଁ ଲିଜା। ମୋର ଏଇ ସାନଭି ଆକ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଖାଳ ଭାତକୁ ମାଛ ଭଜା। ଆସନ୍ତୁ ଦେଖିବା ଆର କେମିତି ପ୍ରିପାରେସନ୍। ମୁଁ ମାଛକୁ ଭଲ ଭାବେ ଧୋଇକି ରଖିଛି। ଏହାକୁ ଆମେ ମ୍ୟାରିନେଟ୍ କରିବା। ଏଥିରେ ପ୍ରଥମେ 1 ଚାମଚ ହଳଦୀ ଦେବା। ମୁଁ ଏଥିରେ ଦେଢ଼ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଅଧିକ ଦେଇପାରିବେ, ନହେଲେ କମ୍ ବି ଦେଇପାରିବେ। ଯାହାକୁ ଯେତିକି ରାଗ ଦରକାର, ଆପଣ ଦେଇପାରିବେ। ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ। 2 ଚାମଚ ଦହି ଦେଇଦେବେ, ଯେଉଁଟାକି ମାଛର ଟେଷ୍ଟଟା ଟିକେ ଭଲ ଆସିବ। 1 ଚାମଚ ଫିସ୍ ମସଲା ଦେଇଦେବେ। ବର୍ତ୍ତମାନ ଆମେ ପ୍ରାଇମ୍ର ଭିନେଗାର ନେଇଛୁ, ସେଥିରୁ ଆମେ 2 ଚାମଚ ପକାଇବୁ। ଭିନେଗାର ପକାଇବାର ବେନିଫିଟ୍ ଏଇଆ କି ତ ମାଛରା ଯେଉଁଟା ଭାଙ୍ଗିଯାଏ, ସେଇଟା ଭାଙ୍ଗିବନି, ତ ଗୋଟି ଗୋଟିକିଆ ମାଛଟା ରହିବ। ଆମର ଏଥିରେ ମସଲା ସବୁ ଆଡ଼୍ ହେଇଗଲା। ଏଥିରେ ବର୍ତ୍ତମାନ ଆମେ ତାକୁ ଭଲ ଭାବେ ଗୋଳେଇ କିଛି ସମୟ ରଖିଦେବା, ଯେଉଁଟାକି ସେ ଭଲ ଭାବେ ମ୍ୟାରିନେଟ୍ ହୋଇଯିବ। ଆମେ ବର୍ତ୍ତମାନ ଫ୍ରାଏ ପ୍ୟାନ୍ଟି ବସେଇବା। ଫ୍ରାଏ ପ୍ୟାନ୍ଟି ଭଲ ଭାବେ ଗରମ ହୋଇଗଲାଣି। ସେଥିରେ ଆମେ 2ରୁ 3 ଚାମଚ ତେଲ ଦେବା। ଆପଣ ଜାଣିଥିବେ, ମୁଁ ସବୁଥିରେ କମ୍ ତେଲ ୟୁଜ୍ କରୁଛି। ଆମେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏଥିରେ ଗରମ ତେଲରେ ପକାଇ ଭାଜିବା। ମାଛଟି ଗୋଟେ ପଟ ହୋଇଗଲାଣି, ଆମକୁ ଆର ପଟ ଲେଉଟେଇ ଦେବା। ମାଛଟି ଦୁଇ ପଟ ସାଇଡ଼୍ ବହୁତ ବଢ଼ିଆ ଭାବେ ହୋଇଯାଇଛି। ମୁଁ ବର୍ତ୍ତମାନ ଏହାକୁ ନେଇକି ଚାଲିଲି ପଖାଳ ଭାତ ସାଙ୍ଗରେ ମାଛ ଭଜା ଖାଇବା। ମାଛ ଭଜାଟି ଏତେ ବଢ଼ିଆ ହୋଇଛି ଯେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରୁନି। ମାଛ ଭଜାକୁ ଆହୁରି ଟେଷ୍ଟଫୁଲ୍ କରିବା ପାଇଁ ମୁଁ ସେଥିରେ ଲଙ୍କା ଲେମ୍ବୁ ଚକୁଡ଼ି, ପିଆଜକୁ ଗୋଳେଇ ସେଇ ମାଛ ଦେହରେ ଗାର୍ନିସିଂ କରିଛି, ଯେଉଁଟାକି ମାଛ ସହ ପିଆଜକୁ ଲଗେଇ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଏହାକୁ ଥରେ କରିକି ଦେଖନ୍ତୁ, କେତେ ଟେଷ୍ଟ ଲାଗିବ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।